ପୁଣି ଚର୍ଚ୍ଚାରେ ପୁରୀର ବହୁ ପୁରାତନ ଏମାର ମଠ। ଏମାର ମଠକୁ ନେଇ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ଅଛି ସେତିକି ସନ୍ଦେହ ଓ ସସ୍ପେନ୍ସ ମଧ୍ୟ ଅଛି। ପୂର୍ବରୁ 522 ଓ ପରେ 45 ଖଣ୍ଡ ରୂପାଇଟା ଏମାର ମଠରୁ ଜବତ ହେବା ପରେ ଗତ ମାସ 16 ତାରିଖରେ ପୁନର୍ବାର ପ୍ରଶାସନ ପକ୍ଷରୁ ଏମାର ମଠ ଯାଞ୍ଚ କରାଯାଇଥିଲା। ମଠ ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମନୁଜ ଦାସଙ୍କ ଲିଖିତ ନିବେଦନ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ କରାଯାଇଥିଲା। ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ବିଭିନ୍ନ ସ୍ଥାନକୁ ତନ୍ନତନ କରି ଯାଞ୍ଚ ମଧ୍ୟ କରାଯାଇଥିଲା। ମଠର ବାହାର ଭିତର ଯଜ୍ଞ ଓ ଅମୁହା ଘର ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ପୁରାତନ ଏମାର ମଠରେ ବିଭିନ୍ନ ଦୁର୍ଲଭ ପଦାର୍ଥ ରହିଥିବା ଆଶଙ୍କା କରାଯାଇଥିଲା। ଯାଞ୍ଚ କରିବାର ଏକ ମାସ ପରେ ମଠକୁ ଧ୍ୟାନ ନଦେବା ପ୍ରଶାସନର ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ସହ ରତ୍ନଭଣ୍ଡାର ପ୍ରସଙ୍ଗ ଉପରୁ ଲୋକଙ୍କ ନଜର ହଟାଇବାକୁ ଏମାର ମଠ ମାଧ୍ୟମ ସାଜିଥିଲେ ବୋଲି ବରିଷ୍ଠ ସେବାୟତମାନେ ମତ ପ୍ରକାଶ କରିଛନ୍ତି। ଯଦି ଗୁପ୍ତଧନ ଠାବ କରି ଏକ ମାସ ପୂର୍ବରୁ ଯାଞ୍ଚ କରାଗଲା ତେବେ ଏକ ମାସ ପରେ ଚୁପ୍ କ'ଣ ପାଇଁ ପ୍ରଶାସନ ବୋଲି ସେବାୟତମାନେ ପ୍ରଶ୍ନ କରିଛନ୍ତି। ନିଶ୍ଚିତ ଭାବରେ ଏ ଜିନିଷ ଯଦି ସନ୍ଦେହ ଲୋକଲୋଚନକୁ ପବ୍ଲିକଙ୍କ ମନରେ ବା ଅନ୍ୟାନ୍ୟ ଲୋକଙ୍କ ମନରେ ଏ ଜିନିଷ ଆସୁଛି ତେବେ ଜିନିଷର ନିରାକରଣ ହେବା ପାଇଁ ନିଶ୍ଚିତ ଭାବେ ପ୍ରଶାସନ ଏବଂ ଏଣ୍ଡାମେଣ୍ଟ କମିଶନରଙ୍କୁ ମିଳିତ ଉଦ୍ୟମ ହେବା ଆବଶ୍ୟକ। ଉପାୟଟା ମିଳିସାରିଲା ପରେ ପୁଣି ୟା ଭିତରେ ଗୋଟେ ମାସ ଭିତରେ ଯେଉଁ ବ୍ୟବସ୍ଥା ହୋଇଥିଲା ସେଠି ବି ଆହୁରି କିଛି ଉପାୟଟା ଥିଲା, ଆଉ କିଛି ଧନ ସମ୍ପତ୍ତି ବି ଅଛି, ତେଣୁକରି ସରକାର କହିଥିଲେ ଯେ ଆମେ ଗୋଟେ ମାସ ପରେ ତାକୁ ବ୍ୟବସ୍ଥା ପୁନର୍ବାର କରିବୁ ଏବଂ ଅତ୍ୟାଧୁନିକ ମେସିନ୍ ଦ୍ୱାରା ପୁଣି ତାକୁ ଯାଞ୍ଚ କରିକିରି କରିବୁ। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ଗୋଟେ ମାସ ହୋଇଗଲାଣି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ବି ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ। ଇଆଡ଼େ ରତ୍ନଭଣ୍ଡାର କଥା, ଇଆଡ଼େ ରତ୍ନଭଣ୍ଡାରଟାକୁ ବନ୍ଦ କରିବା ପାଇଁ ତାକୁ ଚପିବା ପାଇଁ ବି ଏ କାର୍ଯ୍ୟ କରାଯାଇପାରିଥାଏ ବାହାରେ। ଅତୀତରେ ରାଜ୍ୟର ସବୁଠାରୁ ଧନୀ ଓ ବିତ୍ତଶାଳୀ ମଠ ଭାବେ ଏମାର ମଠର ଖ୍ୟାତି ରହିଥିଲା। ପ୍ରାୟ 900 ବର୍ଷ ତଳର ଏହି ମଠ ବିପତ୍ତି ସମୟରେ ସହଯୋଗ ଓ ସହାୟତାର ହାତ ବଢ଼ାଉଥିଲା। ଏମାର ମଠରେ ଆହୁରି ଅନେକ ଗୁପ୍ତଧନ ରହିଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ସେଥିପାଇଁ ଗତ ମାସରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠର ସମସ୍ତ ଅଞ୍ଚଳ ଓ କୋଠରୀକୁ ତନତନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ଉନ୍ନତ ଧରଣର ମେଟାଲ ଡିଟେକ୍ଟର ନଥିବାରୁ ସେହି କାର୍ଯ୍ୟ ଅସମାପ୍ତ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଉନ୍ନତମାନର ମେସିନ୍ ଆଣି ଚିହ୍ନଟ କରାଯାଇଥିବା ସ୍ଥାନଗୁଡ଼ିକୁ ଖୋଳାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଥିଲା। ଏମାର ମଠ ୟା ପୂର୍ବରୁ ଯାଞ୍ଚ ହୋଇଥିଲା, ଚିହ୍ନ ଦିଆହେଇଛି, ଯେତେ ଶୀଘ୍ର ପାରିବ ସେ ମେସିନ୍ ତା'ର କାମ କଲାନି ବୋଲି ଯାଞ୍ଚ ବନ୍ଦ ଅଛି ଏବଂ ଯେଉଁ ମେସିନ୍ ସେଠାରେ ଗଭୀରତାକୁ ଯାଇକି ଯାଞ୍ଚ କରିପାରିବ ସେ ମେସିନ୍ ଆସିବା ଦରକାର ଏବଂ ତାକୁ ଯାଞ୍ଚ ହେବା ଦରକାର, ତା ଦେହରେ କ'ଣ ଅଛି କ'ଣ ନାହିଁ ଜାଣିବା ଦରକାର ସମସ୍ତେ। ଆମର ଡିମାଣ୍ଡ ହେଉଛି ଶୀଘ୍ର ସେ ତିନି ଯେଉଁ ଜାଗା ସମସ୍ତେ ଥାଇକିରି ଯେଉଁ ଚିହ୍ନଟ ହୋଇଥିଲା ତାକୁ ତୁରନ୍ତ ଖୋଳାଯାଉ ଏବଂ ତାକୁ ଇନଭେଣ୍ଟ୍ରି କରାଯାଉ। ପ୍ରକୃତିରେ ମଠରେ ଆଉ କେତେ ସମ୍ପତ୍ତି ଅଛି କି ଗୁପ୍ତଧନ ଆହୁରି ଅଛି ଏବଂ ଏଇଟା ପୁରୀ ସହରରେ ଆହୁରି ବି ବହୁତ ପୁରୁଣା ମଠ ଅଛି, ସେଇଟା ବି ବର୍ତ୍ତମାନ ଯାଞ୍ଚ କରିବାକୁ ଆମେ ଭକ୍ତମଣ୍ଡଳୀ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏବଂ ବରିଷ୍ଠ ନାଗରିକ ହିସାବରେ ଆମେ ସେଇଟା ଦାବି କରୁଛୁ। ଆମର ଜଏଣ୍ଟ ଭେରିଫିକେସନ୍ ଟିମ୍ ଅଲରେଡି ସବୁ ପ୍ରକାର ଭେରିଫିକେସନ୍ କରିକି ପଳେଇଛନ୍ତି, ଯେଉଁଥିରେ ଆମର ଜିଓଲୋଜି ଏକ୍ସପର୍ଟ ବି ଥିଲେ, ଏଣ୍ଡାଓମେଣ୍ଟର ଇନ୍ସପେକ୍ଟର ବି ଥିଲେ, ଏମାର ମଠର ଯେଉଁ ନୂଆ ବଡି ଅଛି ତାର ମହାନ୍ତ ମେମ୍ବରମାନେ ବି ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ବି ଆମେ କରିଥିଲୁ। ପୁରା ଟ୍ରାନ୍ସପେରେଣ୍ଟଲି ସବୁ ପ୍ରକାର ଜିନିଷ ଯେଉଁ ଆମେ ଏକ୍ସପେକ୍ଟ କରୁଥିଲୁ ଖୋଜିବା ପାଇଁ ତାର ସର୍ଚ୍ଚ ଅପରେସନ୍ ବି କରାହେଇଥିଲା ଆଉ ସେ ରିପୋର୍ଟକୁ ବି ଆମେ ବର୍ତ୍ତମାନ ଏଣ୍ଡାଓମେଣ୍ଟ କମିଶନର ପାଖରେ ପଠାଇଲୁ। ଏମାର ମଠରୁ 2011 522 ଖଣ୍ଡ ରୂପାଇଟା ଓ କିଛି ମାସ ପୂର୍ବରୁ ପୁନର୍ବାର 45 ଖଣ୍ଡ ରୂପାଇଟା ବାହାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପୁନର୍ବାର ଏହାକୁ ଯାଞ୍ଚ କଲେ ଆଉ କିଛି ଗୁପ୍ତଧନ ମିଳିବା ନେଇ ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।